ଦୁନିଆରେ ଏମିତି ଗୋଟିଏ ଡ୍ୟାମ୍ ଅଛି, ଯାହା 22,500 ମେଗାୱାଟ୍ ଇଲେକ୍ଟ୍ରିସିଟି ତିଆରି କରିପାରେ। କିନ୍ତୁ ପ୍ରଶ୍ନ ହେଉଛି, ଏହି ଡ୍ୟାମ୍ଟା ଅସଲରେ କେତେ ବଡ଼? ଏହା କୌଣସି ସାଇନ୍ସ ଫିକ୍ସନ୍ ନୁହେଁ। ଏହା ହେଉଛି ଚାଇନାର ଥ୍ରୀ ଗର୍ଜେସ୍ ଡ୍ୟାମ୍। ଆଉ ଏହାର ସ୍କେଲ୍ ଜାଣିଲେ ଆପଣଙ୍କର ମୁଣ୍ଡ ଘୁରିଯିବ। ଚାଇନାର ୟାଙ୍ଗସି ରିଭର ଉପରେ ତିଆରି ହୋଇଥିବା ଏହି ମ୍ୟାସିଭ୍ ପ୍ରୋଜେକ୍ଟ ହୁବେଇ ପ୍ରୋଭିନ୍ସର ୟାଙ୍ଗଚି ନିକଟରେ ଅଛି। ଏହାର ମ୍ୟାକ୍ସିମମ୍ ହାଇଟ୍ ପ୍ରାୟ 181 ମିଟର ଆଉ ଡ୍ୟାମ୍ର ଲେନ୍ଥ 2 କିଲୋମିଟର ବି ଅଧିକ। କିନ୍ତୁ ଏଠି ଆସୁଛି ସବୁଠୁ ବଡ଼ ଟ୍ୱିଷ୍ଟ। ଏହାର total install hydro power capacity 22,500 megawatt। 22,500 megawatt electricity ମାନେ ବୁଝୁଛ ତ? ଏହା ଶ୍ରୀଲଙ୍କା ପରି ଚାରୋଟି ଦେଶକୁ ଏକା ସଙ୍ଗେ ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରିପାରିବ। ଏହି କାରଣରୁ ବିଶ୍ୱର ଲାର୍ଜେଷ୍ଟ ହାଇଡ୍ରୋ ପାୱାର ଷ୍ଟେସନ ଭାବେ ଜଣାଯାଏ। କିନ୍ତୁ ଥ୍ରୀ ଗର୍ଜେସ୍ ଡ୍ୟାମ୍ର କାମ କେବଳ ଇଲେକ୍ଟ୍ରିସିଟି ତିଆରି କରିବାର ନୁହେଁ। ଏହା ଫ୍ଲଡ୍ କଣ୍ଟ୍ରୋଲରେ ସାହାଯ୍ୟ କରେ ଆଉ ୟାଙ୍ଗଜି ରିଭରରେ ସିପ୍ ଟ୍ରାନ୍ସପୋର୍ଟେସନ୍ ପାଇଁ ମଧ୍ୟ ତାର ବହୁତ ବଡ଼ ରୋଲ୍ ରହିଥାଏ। ଏଠାରେ ଅଛି ପାଞ୍ଚ ଲେଭେଲ୍ ସିପ୍ ଲକ୍ ଆଉ ଏକ ଭର୍ଟିକାଲ ସିପ୍ ଲିଫ୍ଟ ମଧ୍ୟ। ଏହି ସିପ୍ ଲିଫ୍ଟ ପ୍ରାୟ 113 ମିଟର ପର୍ଯ୍ୟନ୍ତ ସିପ୍କୁ ଉପରକୁ ଉଠେଇ ପାରେ। କିନ୍ତୁ ମେଗା ପ୍ରୋଜେକ୍ଟ ଆଉ ଏକ ସକିଂ ସାଇଟ୍ ଅଛି। ରିଜର୍ଭର ତିଆରି ହେବା ସମୟରେ 13 ଲକ୍ଷରୁ ଅଧିକ ଲୋକଙ୍କୁ ରିଲୋକେଟ୍ କରାଯାଇଥିଲା। ତେଣୁ ଥ୍ରୀ ଗର୍ଜେସ୍ ଡ୍ୟାମ୍ କେବଳ ଇଞ୍ଜିନିୟରିଂ ୱଣ୍ଡର ନୁହେଁ, ଏହା ମଣିଷ ଇଞ୍ଜିନିୟରିଂ ପାୱାରର ଓ ତାର ଦୁଇଟି ବଡ଼ ପ୍ରଭାବର ଉଦାହରଣ ଅଟେ। ଏହି ଡ୍ୟାମ୍ ବିଷୟରେ ଆପଣଙ୍କୁ କେଉଁ ଫ୍ୟାକ୍ଟ ସବୁଠାରୁ ଅଧିକ ସକିଂ ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ।